ପ୍ରିୟ ବନ୍ଧୁଗଣ, ନେତା ହେବ ତ ରାହୁଲ ଗାନ୍ଧୀଙ୍କ ଭଳି ନେତା ହେବ। ମୁଁ କାହିଁକି ଏ ବିଷୟ କହୁଛି? କାରଣ ବିଗତ ଦିନରେ ଏ କିଛି ଦିନ ତଳେ ଆମେମାନେ ଦେଖୁଅଛୁ ଯେ ରାହୁଲ ଗାନ୍ଧୀ କିପରି ଛୋଟ ଛୋଟ ପିଲାମାନଙ୍କ ସହିତ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ମିଶିକି ସେ ବଡ଼ଦିନ ପାଳନ କରିଥିଲେ, ଯେଉଁଟାକି ଖୁସିର ବିଷୟ ଅଟେ ଯେ ଆମର ଭାରତବର୍ଷର ବିରୋଧୀ ଦଳର ନେତା ହେଲେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରିବା, ତାହାଙ୍କର ଲୋକମାନଙ୍କୁ ଭଲ ପାଇବା, ଏଇଟା ଏବେ ମଧ୍ୟ ତାହାଙ୍କ ପାଖରେ ଦେଖାଯାଏ। ତେବେ ପ୍ରିୟ ବନ୍ଧୁଗଣ, ରାହୁଲ ଗାନ୍ଧୀ ଆପଣ ଜାଣିଥିବେ କଂଗ୍ରେସ ଦଳର ନେତା ଅଟନ୍ତି, ଆଉ ଲିଡର ଅଟନ୍ତି ମଧ୍ୟ। ଆଉ ବିଜେପିକୁ ସାମ୍ନା କରିବା ନିମନ୍ତେ ତାଙ୍କ ପାଖରେ ଅପାର କ୍ଷମତା ରହିଅଛି, ଯେଉଁଟାକି ପରମେଶ୍ୱର ତାଙ୍କୁ ପ୍ରଦାନ କରିଛନ୍ତି, ଦେଇଛନ୍ତି। ଆଉ ବଡ଼ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଉଦ୍ଦେଶ୍ୟରେ ଅନେକ ଜାଗାରେ ପାଳନ କରାଯାଏ, ପୁରା ଜାକଜମକରେ ପାଳନ କରାଯାଏ। କେଉଁ ଜାଗାରେ କେକ୍ କଟାଯାଏ, ମାନେ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ପ୍ରକାର ରହିଅଛି। ମାନେ ଖ୍ରୀଷ୍ଟମାସ ପାଳନ ପାକିସ୍ତାନରେ ଗୋଟେ ପ୍ରକାର ପାଳନ କରାଯାଏ, ଆମେରିକାରେ ଗୋଟେ ପ୍ରକାର, ଇସ୍ରାଏଲରେ ଗୋଟେ ପ୍ରକାର। ସେ ବଡ଼ଦିନ ପାଳନ ଯେତେ ପ୍ରକାର ଥାଉ ନା କାହିଁକି, କିନ୍ତୁ ଜଣକୁ ସ୍ମରଣ କରାଯାଏ, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଆମମାନଙ୍କର ଉଦ୍ଧାରକର୍ତ୍ତା ପରମେଶ୍ୱର, ଆଉ ଯିଏକି ମାନବ ଶରୀର ଧାରଣ କରି ଏ ଧରା ପୃଷ୍ଠକୁ ଆସିଲେ, ଏ ଜଗତରେ ଜନ୍ମ ନେଲେ, ଏକ ବିଶେଷ ଲକ୍ଷ୍ୟ ନେଇକି ସେ ଜନ୍ମ ହେଲେ। ଆଉ ସେ ଲକ୍ଷ୍ୟଟା କ'ଣ? ସେ ଲକ୍ଷ୍ୟଟା ହେଉଛି ସେ ଯେପରି ସାରା ମାନବ ଜାତି ନିମନ୍ତେ, ଆଉ ସେ ଯେପରି କାଲବରୀ କ୍ରୁଶ ଉପରେ ବଳିଦାନ ହେବେ, ସାରା ଜଗତକୁ ଉଦ୍ଧାର କରିବେ, ସେଥି ନିମନ୍ତେ ଜନ୍ମ ହେଲେ। ତେଣୁ ବିଶେଷ କରି ଆମେ ଖ୍ରୀଷ୍ଟିଆନ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଦୁଇଟି ଦିବସକୁ ଆମେ ପାଳନ କରୁ। ପ୍ରଥମଟି ହେଉଛି ତାହାଙ୍କର ଜନ୍ମ ଦିବସ, ଆଉ ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ଆଉ ଦ୍ୱିତୀୟଟି ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମରଣ ଦିନ, ଆଉ ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କ'ଣ ହେଲେ? ମୃତ୍ୟୁବରଣ କଲେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣଙ୍କର ମତାମତ କ'ଣ? ଏ ବିଷୟରେ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରାହୁଲ ଗାନ୍ଧୀ, ଆଉ ଅନେକ ବର୍ତ୍ତମାନ କହିପାରନ୍ତି ରାହୁଲ ଗାନ୍ଧୀ ଜିନ୍ଦାବାଦ। ବାସ୍ତବିକରେ ରାହୁଲ ଗାନ୍ଧୀଙ୍କ ଭଳି ନେତା ଆମମାନଙ୍କର ଆବଶ୍ୟକ ଅଛି, ଯିଏକି ପ୍ରଭୁ ଯୀଶୁଙ୍କ ଲୋକମାନଙ୍କୁ ସପୋର୍ଟ କରନ୍ତି, ସଦାସର୍ବଦା ସପୋର୍ଟ କରି ଆସିଛନ୍ତି, ତାଙ୍କର ପକ୍ଷରେ ସେ କହି ଆସିଛନ୍ତି। ଆଉ ସେଥି ନିମନ୍ତେ ପରମେଶ୍ୱରଙ୍କୁ ବି ଧନ୍ୟବାଦ, ଯେହେତୁ ଏଇଭଳି ଏକ ବ୍ୟକ୍ତିଙ୍କୁ ଆମ ଭାରତବାସୀଙ୍କୁ ପ୍ରଦାନ କରିଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଆପଣ ଲାଇକ୍ କରିବେ, ଏ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, ଏବଂ ଏ ଖୁସିର ବିଷୟ ଜଣାନ୍ତୁ ସେମାନଙ୍କୁ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଯଦି ଆପଣ ଏଇଭଳି ଆଗାମୀ ଦିନମାନଙ୍କରେ ଆହୁରି ଭିଡ଼ିଓ ଆପଣ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ବର୍ତ୍ତମାନ ଠାରୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ। Jingle bells, jingle all the way. Oh, what fun it is to ride in a one-horse open sleigh. Jingle bells, jingle all the way. Oh, what fun it is to ride in a one-horse open sleigh. Both the kingdom of God is at
and feel delighted to join you in this Are you naughty? Are you naughty kids? You're nice kids. She looks naughty. She looks naughty. He also looks naughty. Yeah, he also looks naughty. Little bit. Excuse me. Look here. 1, 2, 3. joy for it. As a reminder,